ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପିର ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ମାର୍କଣା ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ମୋଟରସାଇକେଲ ରାଲିରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। 40 ନମ୍ବର ଜୋନ୍ର ମାର୍କଣା ପଞ୍ଚାୟତରେ ଆଜି ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଦଳ ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ବାହାରି ଗାଁ ମାର୍କଣା ଛକ ଦେଇ ମାର୍କଣା ବୋରୀ ରୋଡ୍, ନୟାତପୁର, ପାଉଁଶିଆପଦା, ନୂଆପଲ୍ଲୀ, କୁଣିଆରୀ, ମାର୍କଣା ବଜାର ଓ ରିଆ ଆଦି ଗ୍ରାମରେ ଘରକୁ ଘର ବୁଲିବା ସହିତ ବିଭିନ୍ନ ଛକ ଜାଗାମାନଙ୍କରେ ବିଭିନ୍ନ ନାରାବାଜିମାନ ଦେଇଥିଲେ। ବିଜେପିର ଏହି ବିଶାଳ ରାଲିରେ ଭଦ୍ରକ ସାଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ମୋଟରସାଇକେଲ ରାଲିରେ ତାଙ୍କ ସମର୍ଥକଙ୍କ ସହ ମିଶି ଭୋଟ ଭିକ୍ଷା କରିବା ସହିତ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ସହିତ ଅଞ୍ଚଳରେ ବିଜେପିକୁ ଆଗୁଆ କରିବା ପାଇଁ ଘର ଘର ବୁଲି ନିର୍ବାଚନ ପ୍ରଚାର କରିଥିଲେ। ସିମିଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।